ସାତ ଆଠ ମାସରେ ସେ ଘର ଭିତରେ ଥିଲେ, ମୁଁ ସବୁବେଳେ କହିଛି ଏ ମୁଖ୍ୟମନ୍ତ୍ରୀ ଘର ଭିତରେ ରହି ପାଞ୍ଚଟା କର୍ମଚାରୀକି 5G ନାଁରେ ଇଏ କି ବିକାଶ କରିବେ ରାଜ୍ୟର? ଏ ସାତ ମାସରେ ଓଡ଼ିଶା ଠପ୍, ବେକାର ଯୁବକଙ୍କ ପାଇଁ କିଛି ନାହିଁ, ଯୋଜନା ବନ୍ଦ, ଡେଭଲପମେଣ୍ଟ କାମ ବନ୍ଦ, PWD କାମ ବନ୍ଦ, RD କାମ ବନ୍ଦ, ଜଳସେଚନ କାମ ବନ୍ଦ, ଯେତେ ଡେଭଲପମେଣ୍ଟ କାମ ସବୁ ବନ୍ଦ, ବ୍ଲକରେ ଯେଉଁ କାମ ହେଉଥିଲା ବନ୍ଦ। ଏଇ ବନ୍ଦ ବନ୍ଦ ଭିତରେ ସାତ ମାସ ଘର ଭିତରେ ରହି ଖାଲି ନେଟ୍ରେ ପ୍ରଚାର କରି ସେ ବିକେଳରେ 2 ବାଇ ଇଲେକ୍ସନ୍ ଅଛି ପଦାକୁ ଯିବେ, କାଲି ପଡ଼ିଯାଇଛନ୍ତି ଜଗନ୍ନାଥଙ୍କ ପାଖେ ଯାଇ ଗୋଡ଼ ତଳେ ପଡ଼ିଯାଇଛନ୍ତି, ପ୍ରଭୁ ଜଗନ୍ନାଥ ତୁମ ଜାଗା ସଫା କରିଦେଲି, ମୁଁ ବିଶ୍ୱରେ ନାଁ କରିବି, ସ୍ୱର୍ଗ ବିଶ୍ୱକୁ ଛାଡ଼ିକି ମୁଁ ଭାବୁଛି ଚନ୍ଦ୍ରା ଲୋକ ପାତାଳରେ ବି ତାଙ୍କ ନାଁ ବରିଯିବ, ଜଗନ୍ନାଥ ଚାରିପାଖ ସଫା କରିଦେଇଛନ୍ତି। ସେଇଥିପାଇଁ ସେ କାଲି ଜଗନ୍ନାଥଙ୍କ ପାଖେ ଯାଇ ଜଗନ୍ନାଥଙ୍କୁ ଭୁଲ ମାଗି ବାଇ ଇଲେକ୍ସନକୁ ଯିବା ପାଇଁ, ଯେମିତି ତୀର୍ତ୍ତଲରେ 2 ମାନେ ବ୍ରିଜ ଶୁଭ ଦେଇଛନ୍ତି, ଆଏ ନବୀନ ପଟ୍ଟନାୟକ କରିଛି ବସନ୍ତ ବିଶ୍ୱାଳ 11 ବ୍ରିଜ, ରିଙ୍ଗ ବନ୍ଧ ବନ୍ଧ ପକେଇଛି ନଈରେ, ସ୍କୁଲ କଲେଜ ଡାକ୍ତରଖାନା ପିଇବା ପାଣିର ବ୍ୟବସ୍ଥା ବସନ୍ତ କରିଛି ତୀର୍ତ୍ତଲ, କଂଗ୍ରେସ ଆସିବ। ବାଲେଶ୍ୱରରେ ଜାନକୀ ପଟ୍ଟନାୟକ କରିଛି ଭଦ୍ରିବନ ମହାବିଦ୍ୟାଳୟ ୟୁନିଭର୍ସିଟି, ଡ୍ରିଙ୍କିଂ ୱାଟର, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଇରିଗେସନ, ସ୍ୱାସ୍ଥ୍ୟ କେନ୍ଦ୍ର, ନାନାଦି ଅନୁଷ୍ଠାନ ଡେଭଲପମେଣ୍ଟ କରିଛି ଜାନକୀ ପଟ୍ଟନାୟକ। ସେ କାମକୁ ଲୋକ ଝୁଲୁଛନ୍ତି, ସେ ଦେବେ କଂଗ୍ରେସକୁ, ସେ କୁଣ୍ଡୁକୁ, ଏଠି ସେ ଆମର ବାହାରିବ ମଲ୍ଲିକ, 2 ଜାଗା ଜିତିବେ।